ନାଇଁ, ଏଇଟା କେବଳ ଭୁବନେଶ୍ୱରରେ ଦୃଶ୍ୟ ନୁହେଁ, ସମଗ୍ର ଭାରତବର୍ଷରେ ଟିକାର ଗୋଟେ ଅଦ୍ଭୁତପୂର୍ବ ଭାବରେ ସଙ୍କଟ ଦେଖାଦେଇଛି। ଏ ସଙ୍କଟ ଯଦି ଆପଣ ବୁଝିବା ପାଇଁ ଚାହିଁବେ, ତାହେଲେ ଅତି ସିମ୍ପଲ ମ୍ୟାଥମେଟିକ୍ସ। ଯେତେବେଳେ ମାର୍କେଟରେ ଚାହିଦା ବଢ଼େ ଗୋଟେ ପ୍ରଡ଼କ୍ଟର ଦାମ ବା ତା'ର ସଙ୍କଟଟାକୁ ସେଇ ଅନୁସାରେ ଦେଖାଯାଏ ମାର୍କେଟକୁ, ତାକି ତା'ର ଦାମଟା କେମିତି ବଢ଼ିବ। କହିବାକୁ ଗଲେ କେନ୍ଦ୍ର ସରକାର ଏବଂ ଯେଉଁ ଟିକା କମ୍ପାନୀ ଗୁଡ଼ିକ ରହିଛନ୍ତି, ସେମାନଙ୍କର ମିଳିଭଗତରେ ଏଇଭଳିଆ ଗୋଟେ ସଙ୍କଟ ସୃଷ୍ଟି କରାହେଉଛି ଜାଣିଶୁଣି। ଏପ୍ରିଲ ମାସରେ ପାଖାପାଖି 8.5 କୋଟି ଟିକାକରଣ ହୋଇଥିଲା ବୋଲି ଜଣାପଡ଼ୁଛି। ସ୍ୱାଭାବିକ ଭାବରେ ଏପ୍ରିଲ ମାସରେ ଯେତିକି ଟିକାକରଣ ହୋଇଥିବ, ମେ ମାସରେ ବୃଦ୍ଧି ହେବା କଥା, କାରଣ ଲୋକଙ୍କର ଚାହିଦା ବଢ଼ୁଛି, ସେହି ଅନୁସାରେ ପ୍ରଡ଼କ୍ସନ୍ ଆଉ ସପ୍ଲାଇ ମଧ୍ୟ ବଢ଼ିବା କଥା। କିନ୍ତୁ ଆପଣ ଦେଖିବେ ମେ ମାସରେ 5.7 କରୋଡ଼ ଟିକାକରଣ ହୋଇଛି, ଏପଟ ସେପଟ ଟିକେ ସଂଖ୍ୟା ଅଳ୍ପ କିଛି ଏପଟ ସେପଟ ହୋଇପାରେ। ଏଇଟା କେମିତି ପସିବୁଲ୍ ହୋଇପାରୁଛି? ଯଦି ଏପ୍ରିଲ ମାସରେ 8.5 କରୋଡ଼ ଲୋକଙ୍କୁ ଟିକା ଦିଆଯାଇଥିଲା ବୋଲି ଡାଟା କହୁଛି, ମେ ମାସରେ କମିବ କେମିତି? ଗୋଟାଏ କମ୍ପାନୀ ଯେତେବେଳେ ପ୍ରଡ଼କ୍ସନ୍ ୱାନ୍ ଷ୍ଟାର୍ଟ କରୁଛି, ଏପଟେ ତ ଚାହିଦା ବଢ଼ୁଛି, ହଁ ଚାହିଦା କମିଥାନ୍ତା, ସେହି ଅନୁସାରେ ପ୍ରଡ଼କ୍ସନ୍ କମିଥାନ୍ତା। ଗୋଟେ କମ୍ପାନୀର ଏଇ ଯେଉଁ ଟିକାକରଣ ଯାହା ସଂଖ୍ୟା ଦେଖାଯାଉଛି, ତା ଯେତିକି ପ୍ରଡ଼କ୍ସନ୍ ହେଉଛି, ତା ଭିତରେ କେଉଁଠି ନା କେଉଁଠି ଗୋଟେ ଘୋଟାଲା ରହୁଛି। କହିଲା ଏଇଟା ହେଉଛି ସିମ୍ପୁଲ ବିଜନେସ୍। କାହିଁକି ଯଦି ସାର୍ବଜନୀନ ଟିକାକରଣକୁ ପ୍ରାଧାନ୍ୟ ଦିଆଯାଇଥାନ୍ତା, ଯେମିତି ପୂର୍ବରୁ ପୋଲିଓ ଟିକା ହେଉ ବା ଅନ୍ୟାନ୍ୟ ଟିକା ହେଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଥିଲା, ଅନ୍ୟମାନେ ରାଜ୍ୟମାନଙ୍କରେ ସବୁ ଆମକୁ ବିନା ମୂଲ୍ୟରେ ଟିକା ଦିଆଯାଉଥିଲା। ଆପଣ ଦେଖିବେ ଏ ବର୍ଷର ସେଣ୍ଟ୍ରାଲ ବଜେଟ୍ରେ 35,000 କୋଟି ଟଙ୍କା ଟିକାକରଣ ପାଇଁ ଆପଣ ନେଲେ। ଯଦି କେନ୍ଦ୍ର 35,000 କୋଟି ଟଙ୍କା ଆଲଟମେଣ୍ଟ କଲା ଟିକା ପାଇଁ, ତାହେଲେ ରାଜ୍ୟମାନେ ଏତେ ସବୁ ଫାଇଟ୍ କ'ଣ ପାଇଁ ଚାଲିଛି? ଲୋକଙ୍କ ପାଇଁ ଟିକାର ସଙ୍କଟ କାହିଁ ହେଉଛି? ଅନ୍ୟ ଦେଶ ଅପେକ୍ଷା ଭାରତ ସବୁଠୁ ଲାଷ୍ଟ ବୋଧେ ଟିକା ପାଇଁ ଅର୍ଡ଼ର ଦେଲା, ଟିକା କଥା ଚିନ୍ତା କଲା, ନିଦ ଭାଙ୍ଗିଲା କେନ୍ଦ୍ର ସରକାରଙ୍କର। ତାପରେ ପୁଣି କ'ଣ ହେଲା ନା, ଦେଖିବେ ଯେତିକି ଟିକା ଉତ୍ପାଦନ ହେଉଛି ତା'ର ଅଧା ଅଂଶ ରାଜ୍ୟ ସରକାର ଏବଂ ଘରୋଇ ହସ୍ପିଟାଲ ମାନେ ତାକୁ କିଣିବେ। ଘରୋଇ ହସ୍ପିଟାଲ ପାଇଁ ଗୋଟେ ଅଲଗା ଦାମ, ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଅଲଗା ଦାମ। ଆପଣ ମନେକର ଗୋଟେ କିଛି ଗୋଟେ ଦୋକାନଟିଏ ଖୋଲିଛନ୍ତି, ଆପଣ ଯେଉଁ ପ୍ରଡ଼କ୍ସନ୍ ଆପଣଙ୍କ ଦୋକାନରେ ଅଛି, ସେ ପ୍ରଡ଼କ୍ସନ୍ର ଦାମ ମୁଁ କିଣିଲେ ମନେକର ଆପଣଙ୍କ 2 ଟଙ୍କା ଲାଭ, ଗୋଟାଏ ଘରୋଇ ଦୋକାନୀଟେ କିଣିଲେ ବା ଘରୋଇ କମ୍ପାନୀଟେ କିଣିଲେ ଆପଣଙ୍କର 20 ଟଙ୍କା ଲାଭ ହେବ। ଆପଣ କେଉଁଠି ଆପଣଙ୍କର ପ୍ରଡ଼କ୍ଟଟାକୁ ବିକିବା ପାଇଁ ଚାହିଁବେ? ଓବିଅସ୍ଲି ପ୍ରାଇଭେଟ୍ ଦୋକାନଟାରେ। ତେଣୁ ଏହା ସିମ୍ପୁଲ ଭାବରେ ହେଉଛି, ଯେଉଁ କୋଭିସିଲ୍ଡ ଆଉ କୋଭ୍ୟାକ୍ସିନ୍ ଅଛି ସେମାନଙ୍କ ରେଟ୍ ଦେଖିବେ, ଗୋଟେ 1500ରୁ 1200 କୋଭ୍ୟାକ୍ସିନ୍, ଆଉ ଗୋଟେ 700ରୁ 1200 ନା କ'ଣ ଆରି ଭଳିଆ ରେଟ୍ ରହୁଛି ପ୍ରାଇଭେଟ୍ ହସ୍ପିଟାଲ ପାଇଁ। ଆଜ୍ଞା, ଉତ୍ପାଦନ ଆଦୌ କମ୍ ନାହିଁ ଆପଣ, ମୁଁ ସେଇଥିପାଇଁ ତ ଆପଣଙ୍କୁ କହିଲି, ଯଦି ଏପ୍ରିଲ ମାସରେ 8.5 କୋଟି ଲୋକଙ୍କୁ ଟିକାକରଣ ହୋଇଛି, ମେ ମାସରେ କମିବ କେମିତି? ତା ମାନେ ଯେଉଁ ଟିକା କମ୍ପାନୀ ଗୁଡ଼ିକ ରହିଛି ସେମାନେ ପ୍ରାଇଭେଟ୍ ହସ୍ପିଟାଲକୁ ଯେହେତୁ ତାଙ୍କର ମୁନାଫା କମାଇବାର ଅଛି, କାରଣ କେନ୍ଦ୍ର ସରକାର ଯଦି ଚାହିଁଥାନ୍ତେ ଯେ ଏଇଭଳିଆ କିଛି ନ ହେଉ, କଳା ବଜାରୀ ବା ଏଇଭଳିଆ ଲୋକମାନଙ୍କର ଜୀବନ ଜୀବିକାକୁ ନେଇକି ଖେଳ ନ ହେଉ ବୋଲି, ତେଣୁ ସେ ଗୋଟେ ଅନୁପାତ ଆଟଲିଷ୍ଟ କରିଥାନ୍ତେ ଯେ ରାଜ୍ୟ ଏତିକି ପରସେଣ୍ଟ କିଣିବ, ଘରୋଇ ହସ୍ପିଟାଲ ଏତିକି ଅନୁପାତରେ କିଣିବେ। ସେଭଳି କୌଣସି କଥା ନାହିଁ, ରେଟ୍ରେ ଏପଟ ସେପଟ ରହୁଛି। ସାର୍ବଜନୀନ ଟିକାକରଣକୁ ଏମାନେ ପାଦରେ ଯେମିତି ଦଳି ଦେଇଛନ୍ତି, ସାଧାରଣ ଲୋକ ଯିଏ ଯେମିତି ଆପଣ ଦେଖୁଛନ୍ତି ମାର୍କେଟରେ ଯେଉଁଭଳିଆ ଆପଣ ପ୍ରଡ଼କ୍ସନ୍ ପାଇବେ, ଯେଉଁ ଅନୁସାରେ ରେଟ୍ ଦେବେ, ସେଇଭଳିଆ ଜିନିଷ ପାଇବେ। ସେମିତି ଯିଏ ପଇସା ଦେଇପାରିବ ସିଏ ପ୍ରାଇଭେଟ୍ ହସ୍ପିଟାଲରେ ବର୍ତ୍ତମାନ ଟିକା କିଣିପାରିବ, ସାଧାରଣ ଲୋକ 10 ମିନିଟ୍ ପାଇଁ ସ୍ଲଟ୍ ଆସୁଛି, ସେଥିରେ ପୁଣି ହ୍ୟାକିଂ ଫ୍ୟାକିଂର ସିଷ୍ଟମ୍ ମଧ୍ୟ ରହୁଛି। ମୁଁ ତ ଏତିକି କହିବି ଯେ ଆଟଲିଷ୍ଟ ଏ ବର୍ତ୍ତମାନ ସମୟରେ ସମସ୍ତେ ଡିମାଣ୍ଡ କରିବା ଉଚିତ ଯେ କେନ୍ଦ୍ର ଏଇ ଯେଉଁ କଳାବଜାରୀ ଚାଲିଛି, ଟିକା ଯାଉଛି କୁଆଡ଼େ? ଏମିତି ତ ନାହିଁ ଯେ ହାୱାରେ କୁଆଡ଼େ ଉଠିକି ପଳାଉଛି ବା ପ୍ରଡ଼କ୍ସନ୍ କମିଯାଉଛି, ଏଇଟା ତ ଆଦୌ ସମ୍ଭବ ନୁହେଁ, କାରଣ ଚାହିଦା ବଢ଼ୁଛି, ସବୁ ଲୋକଙ୍କୁ ଦିଆ ସରିନାହିଁ, ପ୍ରଡ଼କ୍ସନ୍ କେମିତି କମିବ? ଆପଣ ମୋତେ କହୁନାହାନ୍ତି ପ୍ରଡ଼କ୍ସନ୍ କମିବ କେମିତି? ଗୋଟାଏ ଥର ଆପଣ କମ୍ପାନୀ ଯେତେବେଳେ ବାହାରୁଛି, ପ୍ରଡ଼କ୍ସନ୍ ଏକା ସାଙ୍ଗରେ ବାହାରୁଥିବ, ଗତ ମାସରେ ଆପଣଙ୍କର ଅଧିକା ବାହାରିଲା, ଏ ମାସରେ କମିଯିବ କେମିତି? ତା ମାନେ ସେଠି ଆପଣଙ୍କର ବେପାର ଚାଲିଛି, ଏବଂ କେନ୍ଦ୍ର ସରକାରଙ୍କର ଆଉ କମ୍ପାନୀମାନଙ୍କର ମିଳିଭଗତରେ ଏସବୁ କଥା ଗୁଡ଼ିକ ଚାଲିଛି। ତେଣୁ ଏସବୁ ବନ୍ଦ କରି ଲୋକମାନଙ୍କର ଓବିଅସ୍ଲି ପ୍ରାଇଭେଟ୍ ହସ୍ପିଟାଲ ମାନେ ଯେତେବେଳେ ଟିକା ସ୍ଥାନାନ୍ତରିତ ହେଉଛି, ତେଣୁ ଏଠି କେମିତି ଆପଣଙ୍କୁ ସ୍ଲଟ୍ରେ ସୋ କରିବ 10 ମିନିଟ୍ ଭିତରେ ସ୍ଲଟ୍ ସଫା ହୋଇଯାଉଛି, ତା ଭିତରେ ପୁଣି କହିଲେ ଆପଣ ହ୍ୟାକିଂ କଥା ମଧ୍ୟ ରହୁଛି। ତେଣୁ ସାଧାରଣ ଲୋକଟେ ଯିଏ ପୁଣି ଆଉ ସବୁଠୁ ବଡ଼ କଥା, ଯିଏ ସାଧାରଣ ଗାଁ ଗହଳିର ଲୋକଟା ରହୁଛି, ସେ କେମିତି ଅନଲାଇନ୍ ଯାଇକି ସ୍ଲଟ୍ ବୁକ୍ କରିବ? ଗଭର୍ଣ୍ଣମେଣ୍ଟ ପକ୍ଷରୁ କିଛି ସିଷ୍ଟମ୍ ଅଛି, ଆପଣ ଆସନ୍ତୁ, ଆମର ପିଲା ଭଲେଣ୍ଟିୟର୍ ଯିବେ ବା ଅନ୍ୟମାନେ କେହି ଯିବେ ଆପଣଙ୍କ ସ୍ଲଟ୍ ବୁକ୍ କରିବେ? ତା ମାନେ ଯିଏ ବଡ଼ ବଡ଼ିଆ, ଯିଏ ଟଙ୍କା ଦେଇପାରିବେ, ଯିଏ ଏଇ ଯେଉଁ ପୁରା କୋଟିଂ ଥିବା ଲୋକ, ସୁଗାର କୋଟେଡ୍ ବାଲା ଲୋକ, ସେଇମାନେ ହିଁ ଏଇ ଟିକାକରଣରେ ସାମିଲ ହୋଇପାରିବେ। ଯିଏ ଟଙ୍କା ଦେବ ସେ କିଣିବ, ଯିଏ ବଞ୍ଚିଲା ମଳିମୁଣ୍ଡିଆ ଲୋକ ଏଇ କରୋନା ଭିତରେ ଫାଇଟ୍ କରି ଯିଏ ବଞ୍ଚିବ, ସେ ତାପରେ ଟିକା ତା ପାଇଁ ପଡ଼ିବ ନ ପଡ଼ିବ ତା ଭିନ୍ନ କଥା।
କେବଳ ବିଏମ୍ସି ନୁହେଁ, ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, କେରଳ ହେଉ ବା ଅନ୍ୟ ରାଜ୍ୟମାନେ ଯେମିତି ବିକ୍ଷୋଭ ପ୍ରକାଶ କରୁଛନ୍ତି, ରାଜ୍ୟ ସରକାର ମଧ୍ୟ ବାହାରକୁ ଆସିକି ଏଇ କଥାକୁ, କାରଣ 4.5 କୋଟି ଓଡ଼ିଆଙ୍କର ଜୀବନର କଥା, ତେଣୁ ସେମାନଙ୍କ ଜୀବନକୁ ପ୍ରାଧାନ୍ୟ ଦେଇ କେନ୍ଦ୍ର ସରକାରଙ୍କ ଏଇ ଯେଉଁ ଭୁଲ ନୀତି, ଏଇ ଭୁଲ ନୀତି ନିର୍ବୋଧତା ଯୋଗୁଁ ସାଧାରଣ ଲୋକ ମାନେ ତାଙ୍କ ମୃତ୍ୟୁ ମୁଖରେ ପଡ଼ିବାଟା ସାରା, ତେଣୁ ସେ ସାମ୍ନାକୁ ଆସି ଯାହା ଟିକାର ସଙ୍କଟ ହେଉଛି, ପ୍ରାଇଭେଟ୍ ହସ୍ପିଟାଲକୁ କେତେ ଦିଆଯାଉଛି, ତାପରେ ଅଡିଟ୍ କରାଯାଉ, କାହିଁକି ଏତେ ସଂଖ୍ୟାରେ ତାଙ୍କୁ ଯୋଗାଣ କରାଯାଉଛି, ରାଜ୍ୟ ସରକାର କେତେ ସଂଖ୍ୟାରେ କିଣୁଛନ୍ତି, କାହିଁକି ଏ ସଙ୍କଟଟା ଉପୁଜିଛି, ତା ପାଇଁ ପ୍ରକୃତ ଦୋଷୀ କିଏ, ତା ସାମ୍ନାକୁ ଆସିଲେ ହିଁ ଲୋକମାନଙ୍କର ଗୋଟେ ପ୍ରେସର, ରାଜ୍ୟ ସରକାରଙ୍କ ପ୍ରେସର ହେଲେ ଭାବୁଛି ଏଇ ସଙ୍କଟଟା ଦୂର ହୋଇପାରିବ।